ଆଜ୍ଞା ନମସ୍କାର, ଇ ଗୀତକେ ଗାଇଛନ୍ ଟେସନ୍ ଦେଖାଲ ଡୁକ୍ଲିମାର ଲଭର ବୟ ମିଷ୍ଟର କୈଲାସ କାର୍ରାଗା। ଆର୍ ଗୀତକେ ଲେଖିଛନ୍ ବ୍ରେକଅପ୍ ବୟ ରାଜୁ ଆଣ୍ଡ ରୋମାଣ୍ଟିକ ବୟ ଗଣେଶ। ଇ ଗୀତେ ସଙ୍ଗୀତ ଦେଇଛନ୍ ତେଜରାଜ ନାଗ। ସ୍ପେଶାଲ ଥ୍ୟାଙ୍କସ୍ ଗୋ ଟୁ ବ୍ରୋକେନ୍ ହାର୍ଟ ବୟ ଟୁନା। ଆର୍ ଗୀତ ରାଜୁ ଭାଇର ରିଏଲ ଷ୍ଟୋରିକେ ନେଇକିନା ବନାହେଇଛେ। ସପୋର୍ଟେଡ୍ ବାଇ ଜିତୁ, ଶୁଭୁ, ରୋହନ, କାଲିଆ, ସମୀର। ଗୀତ ରେକର୍ଡିଂ ହେଇଛେ ଏମ୍ ଏସ୍ ଷ୍ଟୁଡ଼ିଓ ଡୁଙ୍ଗ୍ରିପାଲି। ଗୀତକେ ରେକର୍ଡିଂ କରିଛନ୍ ଆମର ସବକର ପ୍ୟାରା ଦାଦା ଶୁଭୁ ଦାଦା। ଏ ଫୁଲେଇ, ତୁଇ ଯେନ୍ ସ୍କୁଲ ଗଲାବେଳେ ଗଣେଶ କୈଳାସ ରାଜୁ କେ ଯେନ୍ ଦେଖୁଥିଲୁ, ଆର୍ ରାଜୁ ଯେନ୍ ଟୁକେଲ ସାଙ୍ଗେ କଥା ହେଉଥିଲା ତାକେ ଦେଖି ତୁଇ ଡାଉଟ କରୁଥିଲୁ, ଏ ପାଗଲି ଏ ପାଗଲି, ହେଟା ଗଣେଶର ଲଭର ହାଏ, ଗଣେଶର ଲଭର ହାଏ। ଆର୍ ତାକେ ଦେଖିକରି ତୁଇ ଡାଉଟ କଲୁ ଆର୍ ବ୍ରେକଅପ୍ କଲୁ, ଫିର୍ ବି ତତେ ସେ ଭଲ ପାଉଛେ ରେ ପାଗଲି। ହି ଲଭ୍ସ ୟୁ, ହି ଲଭ୍ସ ୟୁ, ହି ଲଭ୍ସ ୟୁ। ଏକା ହେଲା ଯେ ପଢ଼ି କରି।
ডান কলু